ଆଉ ଫକନ ଭାଇ କ'ଣ ହେଲା, ମନ ଦୁଃଖରେ ବସିଲ ଯେ? କି କରିବି ରେ ଭାଇ, ଗଲା ବର୍ଷ ଏ ରୋଗରେ ଯେମିତି ନଷ୍ଟ ହେଇଥିଲା ପୁରା ଚାଷଟା, ଏ ବର୍ଷ ବି ସେମିତି ପୁରା ନଷ୍ଟ ହେଇଯିବାର କ ଦେଖା ଗଲାନି। ମୋର ବେକାଳ ବୁଢ଼ି ଗଲାନି ରେ ଭାଇ, ମୋତେ ଟିକେ ସାହସ ଦେ। ଆରେ ଭାଇ, ଆର ବର୍ଷ ବି ଏମିତି ମୋର ପୋଡ଼ିକି ସବୁ ମରିଗଲା, କିଛି ପାଇଲିନି ଜମିରୁ। ସବୁ ନାଲି ରୋଗ ନା ପୋଡ଼ିକିରି କି ରୋଗ ଲାଗିଲା ଯେ ସବୁ ପୋଡ଼ିକି ମରିଗଲା ମୋର। ହଁ ରେ ଭାଇ, ଏ ସବୁ ହେଉଛି ଆମର ଫଟା କପାଳ, ବୁଝିଲେ? ହଁ ରେ ଭାଇ, ସବୁ ଭାଗ୍ୟକୁ ଦୋଷ ଦେଲେ ହେବନି। ଆମର ଯେଉଁ ଗ୍ରାମ ସେବକ ଅଛନ୍, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା, କି ହେବ ଦେଖିବା, ବୁଝାବୁଝି ଚାଲ ଟିକେ କରିବା। ତୁଇ ଯେ କହୁଛୁ କୃଷି ଗ୍ରାମ ସେବକ କଥା, ତାଙ୍କୁ ପାଇବା କେଉଁଠି ରେ? ସେ ଗ୍ରାମ ସେବକର ନମ୍ବର ମୋର ପାଖରେ ଅଛି, ତେବେ ଫୋନ କରିବା ଆଉ। ହଉ ଭାଇ, ଆଉ ଡେରି କରୁଛୁ କାହିଁକି, ଟିକେ ସେଇ କୃଷି ଗ୍ରାମ ସେବକ ଭାଇକୁ ଟିକେ ଫୋନ ଲଗା। ହଉ ଭାଇ, ଲଗାଉଛି। ହଁ ହ୍ୟାଲୋ ସାର୍, ନମସ୍କାର। ହଁ ନମସ୍କାର, କିଏ କହୁଥିଲେ? ସାର୍, ମୁଁ ପ୍ରତାପପୁରରୁ ଜଣେ ଚାଷୀ କହୁଥିଲି। ସାର୍ କେଉଁଠି ଅଛନ୍ତି? ମୁଁ ବି ନା ପ୍ରତାପପୁରରେ ଅଛି। ମୁଁ ସେ ଡମରୁବାବୁଙ୍କ ରବର ପ୍ଲାଣ୍ଟେସନ ପାଖରେ ମୁଁ ବସିଛି। ସାର୍ କ'ଣ କରିବା, ଆମର ତ ବିଲରେ ସବୁ ରୋଗ ଲାଗିଯାଇଛି, କ'ଣ କରିବା, କି ଦେଲେ ଭଲ ହେବ? ଆପଣ ଗୋଟେ କାମ କରନ୍ତୁ, ସେ ରଗିଣା ଗଛଟାକୁ ଗୋଟେ ଉଠେଇ ଆଣନ୍ତୁ, ମୁଁ ଏଠି ଦେଖି ସାରିଲା ପରେ ଆପଣଙ୍କୁ ପ୍ରତିକାର ବ୍ୟବସ୍ଥା ବତେଇ ଦେବି। ହଉ ହଉ ସାର୍, ଯାଉଛେ। ହଉ କି କରିବା ତେବେ? ସାର୍ ତ କହିଲେ ଡମରୁବାବୁଙ୍କର ସେଇ ପ୍ଲାଣ୍ଟେସନ ଅଛନ୍ତି, ଗୋଟେ ଗଛ ନେଇକିରି ଚାଲ ତେବେ ଦେଖେଇବା ଆଉ। ହଉ ତାହେଲେ ଭାଇ, ଗୋଟେ ଗଛ ନେଇକି ତାହେଲେ ଯିବା, ଚାଲ। ହଉ ଚାଲ। ହଁ ରେ ଭାଇ, ଚାଲ ଚାଲ। ହଉ ଗଛଟା ଦଉନ ନା ଟିକେ ଦେଖେ। ଆପଣଙ୍କ ଗଛରେ ମଇଶା ରୋଗ ଲାଗିଛି, ଏଟାକୁ ଇଂରାଜୀରେ ବ୍ଲାଷ୍ଟ ବୋଲି କହୁଛନ୍ତି। ଏଇଟା ହେଉଛି ଧାନର ମୁଖ୍ୟ ରୋଗ, ଆଉ ଏ ରୋଗ ହେଲେ ଧାନର ପୁରା ଅମଳ କମେଇ ଦିଏ। ମଇଶା ରୋଗ ସାର୍, ଏଇ ମଇଶା ରୋଗ ଜାଣିବା କେମିତି? ଏହି ରୋଗ ହେଲେ ପ୍ରଥମେ ପତ୍ର ଉପରେ ପାଣି ପଶା ଛୋଟ ଦାଗ ଆସେ, ତାପରେ ବଢ଼ି ବାଦାମୀ ରଙ୍ଗ ହୋଇ ମଇଁଷି ଆଖି ଭଳିଆ ଦେଖାଯାଏ, ମାନେ ପାଖରେ ମଝି ଅଂଶଟି ପାଉଁଶିଆ ଆଉ ଚାରିକଡ଼ ଗାଢ଼ ବାଦାମୀ ନାଲି ଦେଖାଯାଏ। ତେଣୁ ବେଳେବେଳେ ଆମ ଚାଷୀ ଭାଇମାନେ କୁହନ୍ତି, ଗଛ ନାଲି ପଡ଼ିଗଲା, ଗଛ ଆମର ଦବିଗଲା। ଦାଗ ଗୁଡ଼ିକ ଏକାଠି ମିଶିଯାଏ ଆଉ ପତ୍ର ପୋଡ଼ିଲା ଭଳିଆ ଦେଖାଯାଏ, ତାପରେ ଗଛ ଗୁଡ଼ାକ ସବୁ ଦବିଯାଏ। ଗତ ବର୍ଷ ଏଇ ରୋଗରେ ମୋର ସବୁ ଫସଲ ନଷ୍ଟ ହୋଇଯାଇଥିଲା। ଆପଣମାନଙ୍କ ପାଇଁ ପ୍ରଶ୍ନ, ମଇଁଷା ରୋଗର ଲକ୍ଷଣ କ'ଣ? ପ୍ରଥମେ ପାଣି ପଶା ଚିତା ଦାଗ ଆସେ, ବାଦାମୀ ରଙ୍ଗର ହୋଇ ମଇଁଷି ଆଖି ଭଳି ଦେଖାଯାଏ, ମଝି ଅଂଶଟି ବାଦାମୀ ହୋଇ ଚାରିପଟେ ଗାଢ଼ ବାଦାମୀ ଦେଖାଯାଏ। ଏଇ ମଇଁଷା ରୋଗ ଧାନ ଗଛରେ କେଉଁ କେଉଁ ସମୟରେ ଲାଗେ ଆଜ୍ଞା? ମଇଁଷା ରୋଗ ତଳିରୁ ଆରମ୍ଭ କରି ଧାନ ପାଚିବା ପର୍ଯ୍ୟନ୍ତ ଯେକୌଣସି ସମୟରେ ଲାଗିପାରେ। ହେଲା ଧାନ ଗଛରେ ସାର୍, ଯେତେବେଳେ ଫୁଲ ହେଉଛୁ ଏ ରୋଗଟା ଆସିଲେ ଆମେ ଜାଣିବା କେମିତି ସାର୍? ଯେ ଫୁଲ ଆସିବା ବେଳେ ଯେତେବେଳେ ଏଇ ରୋଗଟା ହେଉଛି ଆଜ୍ଞା, ତାହେଲେ ସେ ଯେଉଁ ଆମର ଗଣ୍ଠି ଗୁଡ଼ା କଳା ପଡ଼ିଯାଏ, ତାପରେ ଗଣ୍ଠି କଳା ପଡ଼ିଗଲା ପରେ ମଲା କେଣ୍ଡା ବାହାରେ, ଆଉ କେଣ୍ଡା ଗୁଡ଼ାକ ବି ସେ ପୋଡ଼ିଲା ଭଳିଆ ଦେଖାଯାଏ। ସାର୍ ଏଇ ରୋଗରୁ ବଞ୍ଚିବା କେମିତି? ଯଦି ଆଗରୁ ବିହନ ବିଶୋଧନ କରିଥାନ୍ତେ ତାହେଲେ ଏଇ ରୋଗ ଆସିବାର ସମ୍ଭାବନା ଟିକେ କମ୍ ରହିଥାନ୍ତା। ଖରାଟିଆ ଚାଷ ଆଉ ଆଗ ଫସଲର ମୁଣି ଗୁଡ଼ାକ ଯଦି ନଷ୍ଟ କରିଦେଇଥାନ୍ତେ ତାହେଲେ ଏଇ ରୋଗର ସମ୍ଭାବନା ଟିକେ କମ୍ ରହିଥାନ୍ତା। ସାର୍ ବିଲରେ ତ ରୋଗ ଲାଗିଯାଇଛି ବର୍ତ୍ତମାନ, ତେବେ ବର୍ତ୍ତମାନ ଆଉ କରିବା କିସ ସାର୍, ୟାର ଉପାୟ କିସ ଅଛି? ଗୋଟେ ଔଷଧ ଅଛି, ତାକୁ ଟ୍ରାଇସାଇକ୍ଲାଜଲ୍ ବୋଲିକି କହୁଛନ୍ତି। ସେଟା ବଜାରରେ ଅଗ୍ନି ଆଉ ବ୍ଲାଷ୍ଟୋଜେନ୍ ଏଭଳିଆ ବିଭିନ୍ନ ପ୍ରକାର ନାଁରେ ମିଳେ, ଆଉ ବ୍ଲକରେ ଏ ଯେଉଁ କୃଷି ବିଭାଗ ଅଛି ସେଇଠି ମଧ୍ୟ ଆପଣ ଅଧା ଦାମରେ ଏଇ ଔଷଧଟାକୁ ପାଇପାରିବେ।
ଏଇ ଔଷଧ ଏକର ପିଛା 120 ଗ୍ରାମ ଲାଗେ, ଆଉ ପାଣି 200 ଲିଟର ଦରକାର ହବ। ହଁ ସାର୍, ଆମର ସ୍ପ୍ରେ ମେସିନରେ ତ 15 ଲିଟର ପାଣି ଧରେ, ତେଣୁ 12-13 ଡ୍ରାମ ହବ। ହଁ ହଁ, ଏଇ ରୋଗ ହେଲେ ଯବକ୍ଷାରଜାନ ସାର ଜମାରୁ ଦେବେନି, ଆଉ ଯଦି କିଆରିରେ ପାଣି ଥାଏ ତାହେଲେ ପାଣିଟାକୁ କାଟିଦେବେ, ଆଉ ଅନାବନା ଘାସ ସବୁ ବିଲରୁ ବାଛିଦେବେ। ଆଉ ଗୋଟେ ଉପାୟ ମଧ୍ୟ ଅଛି, ଆପଣମାନେ ବେଲପତ୍ର ରସ 1 ଲିଟର ବାହାର କରିଦେଲେ ସେଥିରେ 100 ଲିଟର ପାଣି ତାକୁ ମିଶାଇକି ଆପଣ ପତ୍ରରେ ଧାନ ପତ୍ରରେ ସ୍ପ୍ରେ କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣମାନେ ଧାଡ଼ିରେ ରହିବେ, ଧାଡ଼ିରେ ରହିଲେ ଏ ମାନେ ମହିଷା ରୋଗ କ'ଣ ସବୁ ପ୍ରକାର ରୋଗର ସମ୍ଭାବନା କମ୍ ଥାଏ, ଆଉ ପୋକ ଆକ୍ରମଣର ସମ୍ଭାବନା ବହୁତ କମ୍ ଥାଏ, ତା ସହିତ ଧାଡ଼ିରେ ରହିଲେ ଅମଳ ମଧ୍ୟ ଆମର ଅଧିକା ମିଳେ। ହଉ ଠିକ୍ ଅଛି, ଚାଲନ୍ତୁ ଆପଣଙ୍କ ବିଲକୁ, ଆଉ ତସଲା ଗୋଟେ ରଖିଥିବେ ଔଷଧ ଗୋଳେଇବା ପାଇଁ, ଆଉ ଆପଣଙ୍କର ସିଞ୍ଚନ ଯନ୍ତ୍ର ମେଡ଼ିସିନ୍ ମୋ ପାଖରେ ଅଛି, ମୁଁ ସେଟାକୁ ନେଇକି ଯାଉଛି ଆପଣଙ୍କ ପଛପଛେ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଧାନ ଫସଲରେ ମହିଷା ରୋଗକୁ କିପରି ନିୟନ୍ତ୍ରଣ କରିବା? 1 ଏକର ଜମି ପାଇଁ ଟ୍ରାଇସାଇକ୍ଲାଜଲ 120 ଗ୍ରାମକୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ। ସବୁ ଜିନିଷ ରେଡି କରିଛନ୍ତି? ହଁ ଆଜ୍ଞା, ସବୁ ଅଣା ହେଇଛି। ହଉ ଠିକ୍ ଅଛି, ତାର ସ୍ପ୍ରେ ପୂର୍ବରୁ ଆପଣ କେମିତି ଦ୍ରବଣ ପ୍ରସ୍ତୁତ କରିବେ ଏନା ମୁଁ ଆପଣଙ୍କୁ ବତେଇଦେବି। ହଉ ତେବେ ବତେଇ ଦିଅନ୍ତୁ ସାର୍। ପ୍ରଥମେ ମୁଁ ଆପଣଙ୍କୁ କହିଥିଲି 1 ଡ୍ରମରେ 10-12 ଗ୍ରାମ ଔଷଧ ଦରକାର। ମୋ ପାଖରେ ଏଇ ଦିଆସିଲି ଖୋଳଟି ଅଛି, ଏଥିରେ 10 ଗ୍ରାମ ଔଷଧ ଧରିବ, ତେଣୁ ଆମେ ଏହି ଦିଆସିଲ ଖୋଳରେ ଔଷଧ ମାପିବା। ଔଷଧକୁ ଭଲ ଭାବରେ ମିଶାଇବା ପାଇଁ ଏହି ଛୋଟ ମଗ୍ରେ 10 ଗ୍ରାମ ଔଷଧକୁ ଭଲ ଭାବରେ ଗୋଡ଼ାଇ ଦେଇ ଡ୍ରମ୍ ପାଣିରେ ଢାଳିବା। ଆମେ ସ୍ପ୍ରେ କରିଲା ବେଳେ ସବୁବେଳେ ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କରିବା।